ଆଜି ଆମେ କ'ଣ ପଢ଼ିବା? ରାଜୋଚିତ ବ୍ୟବହାର। ଲେଖକ ହେଉଛନ୍ତି ଶାରଦା ପ୍ରସନ୍ନ ନାୟକ। ଲେଖକ ପରିଚୟ ଦେଖ। ଲେଖକ ପରିଚୟ ହେଲା, ଶାରଦା ପ୍ରସନ୍ନ ନାୟକ କେତେ ମସିହା ଜନ୍ମଗ୍ରହଣ କରିଥିଲେ ନା 1926 ମସିହାରେ କଟକରେ ଜନ୍ମ। ଜଣେ ନାଟ୍ୟକାର ଭାବରେ ସେ ସୁପରିଚିତ। ସୁନାମାଟି, ପରିଶୋଧ, ଲକ୍ଷ୍ମୀ, ପତ୍ନୀ ଇତ୍ୟାଦି କେତେଖଣ୍ଡ ନାଟକ ରଚନା କରିଛନ୍ତି। କଟକ ଆକାଶବାଣୀ ଓ ଦୂରଦର୍ଶନରେ ପ୍ରଯୋଜକ ଭାବରେ କାର୍ଯ୍ୟ କରି ଅବସର ଗ୍ରହଣ କରିଛନ୍ତି। ପ୍ରଥମ ଦୃଶ୍ୟଟି, ଏହି ପାଠରେ କେତୋଟି ଦୃଶ୍ୟ ଅଛି ଦେଖିଲ ନା ପାଞ୍ଚଟି ଦୃଶ୍ୟ ଅଛି। ପାଞ୍ଚଟି ଦୃଶ୍ୟରେ ଅଲଗା ଅଲଗା କଥା ବର୍ଣ୍ଣନା କରାଯାଇଛି। ପ୍ରଥମ ଦୃଶ୍ୟରେ କ'ଣ କରାଯାଇଛି ବର୍ତ୍ତମାନ ଦେଖିବା। ପୁରୁ ରାଜାଙ୍କର ରାଜପ୍ରସାଦର ଅଭ୍ୟନ୍ତର। ମାନେ କ'ଣ ନା ପୁରୁ ରାଜା ରାଜପ୍ରସାଦ ଭିତରେ ଅଛନ୍ତି। ଦରବାର କକ୍ଷରେ ଚିନ୍ତିତ ଭାବରେ ପଦଚାରଣ କରୁଛନ୍ତି ରାଜା ପୁରୁ। ଏତିକି ବେଳେ ପ୍ରହରୀ ପ୍ରବେଶ କରି କରି ତା ରାଜାଙ୍କୁ ପ୍ରଣାମ କଲା। ପ୍ରହରୀ କ'ଣ କଲା ନା, ମହାରାଜ, ସେନାପତି ଆସିବା ପାଇଁ ବାହାରେ ଅପେକ୍ଷା କରିଛନ୍ତି। ରାଜା ପୁରୁ କହିଲେ, ଭିତରକୁ ଆସିବା ପାଇଁ କୁହ। ପ୍ରହରୀ ପୁଣି ଥରେ ପ୍ରଣାମ ଜଣାଇ ଚାଲିଗଲା। କିଛି ସମୟ ପରେ ପ୍ରବେଶ କଲେ ସେନାପତି। ପୁରୁ, ସମ୍ବାଦ, ସମ୍ବାଦ କ'ଣ ସେନାପତି? ସେନାପତି କହୁଛନ୍ତି, ଗ୍ରୀସ ରାଜା ଆଲେକ୍ଜାଣ୍ଡାର ଅତି ଦ୍ରୁତ ଗତିରେ ଆଗେଇ ଆସୁଛନ୍ତି ମହାରାଜ। ସମଗ୍ର ଭାରତକୁ ଜୟ କରିବା ତାଙ୍କର ଇଚ୍ଛା। ଆମ ଦେଶର ଅନେକ ରାଜ୍ୟର ରାଜା ଜଣକ ପରେ ଜଣେ ପରାସ୍ତ ହୋଇ ତାଙ୍କ ଅଧୀନତା ସ୍ୱୀକାର କରିସାରିଲେଣି। ପୁରୁ କ'ଣ କଲେ ନା ଦୀର୍ଘ ନିଶ୍ୱାସ ନେଲେ। ସ୍ୱର୍ଣ୍ଣପ୍ରସୁ ବୀରଭୂମି ଭାରତ। ସ୍ୱର୍ଣ୍ଣପ୍ରସୁ ଭାରତ, ବୀରଭୂମି କିଏ ନା ଭାରତ ସୁନାର ଦେଶ। ଏ ଦେଶରେ ଶିକ୍ଷା, ସଂସ୍କୃତି, ପରମ୍ପରା ମହାନ। ଏହାର ସୁନାମ ସାରା ଜଗତରେ ପ୍ରଚାରିତ। ଭାରତ ଦେଶର ସୁନାମ କ'ଣ ସାରା ଦେଶରେ ପ୍ରଚାରିତ ନାହିଁ? ଭାରତର ଧନ ସମ୍ପତ୍ତିରେ ଆକୃଷ୍ଟ ହୋଇ ସୁଦୂର ଗ୍ରୀସ ଦେଶରୁ ଆଗେଇ ଆସିଛନ୍ତି ଆଲେକ୍ଜାଣ୍ଡାର। ଆଲେକ୍ଜାଣ୍ଡାର କୋଉ ଦେଶରୁ ଆସିଛନ୍ତି ତାହେଲେ? ଆଲେକ୍ଜାଣ୍ଡାର ଆସିଛନ୍ତି ଗ୍ରୀସ ଦେଶରୁ। ଦୁଃଖ ଲାଗେ ସେନାପତି, ବୀର ଓ ବୀରଙ୍ଗନା ମାନଙ୍କର ଭୂମି ଏଇ ଭାରତ ବର୍ଷର ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ବୁଝାମଣା ନଥିବାରୁ ଆମର ରାଜ୍ୟ ଏଭଳି ପରାଜୟ ହୋଇ ଘଟୁଛି। କ'ଣ ବିତସ୍ତା ଓ ବିପାଶା ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳରେ ଆମର ଏହି କ୍ଷୁଦ୍ର ରାଜ୍ୟ ହେଲେ ମଧ୍ୟ ଆମେ କେବେ ପଛଘୁଞ୍ଚା ଦେବା ନାହିଁ। ଯୋଉ ରହିଲେ କେଉଁ ଦୁଇ ନଦୀ ନା ବିତସ୍ତା ଆଉ ବିପାଶା, ଏ ଦୁଇଟି ନଦୀ ମଧ୍ୟରେ ପୁରୁ ରାଜାଙ୍କର ରାଜ୍ୟ ଅଛି। ତାଙ୍କେ କହୁଛନ୍ତି, ସେ କେବେ ମଧ୍ୟ ମୁଣ୍ଡ ନୁଆଇବା ପଛଘୁଞ୍ଚା ଦେବେ ନାହିଁ। ମୁଁ ପଣ କରୁଛି, ମୋ ଶରୀରର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଆଲେକ୍ଜାଣ୍ଡାରକୁ ଏ ମାଟିରୁ ବିତାଡ଼ିତ ନ କରିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିପାରିବି ନାହିଁ। ଏ କଥା କିଏ କହୁଛି ନା ରାଜା ପୁରୁ କହୁଛନ୍ତି। ସେନାପତି, କିନ୍ତୁ ମଣିମା, ଆଲେକ୍ଜାଣ୍ଡାରଙ୍କ ସୈନ୍ୟ ବଳ ଅପରିସୀମା। ମାନେ କହୁଛନ୍ତି, ଅପରିସୀମା ମାନେ କ'ଣ? ଯୋଉଟା କି ପରିସୀମା ତାର ନାହିଁ, ମାନେ ବହୁତ। ସେମାନେ ଯେପରି ଯୁଦ୍ଧ ବିଦ୍ୟାରେ ସୁଶିକ୍ଷିତ, ସେହିପରି ସୁଶୃଙ୍ଖଳିତ। ପୁରୁ ଉଚ୍ଚ ସ୍ୱରରେ ହସି ଉଠିଲେ। ସେନାପତି, କା ପୁରୁଷ ମୃତ୍ୟୁ ପୂର୍ବରୁ ସହସ୍ର ବାର ମୃତ୍ୟୁବରଣ କରିଥାଏ। କା ପୁରୁଷ କ'ଣ କରେ? କା ପୁରୁଷ ମାନେ କ'ଣ? ଯୋଉମାନେ କି ଡରି ଡରି ବଞ୍ଚନ୍ତି। ଯୋଉମାନେ ଡରି ଡରି ବଞ୍ଚନ୍ତି, ସେ କ'ଣ କରିବେ ନା ଯୁଦ୍ଧ ପୂର୍ବରୁ ବାରମ୍ବାର ମରିଥାଏ। ବର୍ତ୍ତମାନ ହତୋତ୍ସାହ ହେବାର ବେଳ ନୁହେଁ। ହତୋତ୍ସାହ ମାନେ କ'ଣ ନା ଯୋଉଟା କି ହତଭାଗା, ମାନେ ଯୋଉଟା କି କିଛି ଡରିଯିବାର କି ମାନେ ସେଟା ହେବାର କିଛି ଦରକାର ନାହିଁ। ଜନନୀ ଜନ୍ମଭୂମି ନିମନ୍ତେ ପ୍ରାଣ ଉତ୍ସବ କରିବା ପାଇଁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କର। ଆମର 50,000 ପଦାତିକ, ମାନେ ପଦାତିକ ମାନେ କ'ଣ? ଯୋଉମାନେ ଚାଲିକି ଯୁଦ୍ଧ କରିବେ। 3000 ଜଣ କିଏ? ଅଶ୍ୱାରୋହୀ, ଯୋଉମାନେ ଘୋଡ଼ାରେ ବସିକି ଯୁଦ୍ଧ କରିପାରିବେ। 1000 ଗଜାରୋହୀଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ କୁହ। ଗଜାରୋହୀ ମାନେ କ'ଣ? ଗଜ ମାନେ ହଉଛି ହାତୀ। ହାତୀ ଉପରେ ଯିଏ ବସିକି ଯୁଦ୍ଧ କରିବ, ତାକୁ ଗଜାରୋହୀ ବୋଲି କୁହାଯାଏ। ଯାଅ ସେନାପତି, ବିଳମ୍ବ କର ନାହିଁ। ଏ କଥା କିଏ କହିଲା ନା ପୁରୁ ରାଜା କହୁଛନ୍ତି। ସେନାପତି ଅଭିବାଦନ କରି ଚାଲିଗଲେ। ପୁରୁ କ୍ରୋଧରେ ଉତ୍ତେଜିତ ହେବାରେ ପଦଚାରଣ କରିବାକୁ ଲାଗିଲେ। ବର୍ତ୍ତମାନ ସରିଲା କ'ଣ ନା ପ୍ରଥମ ଦୃଶ୍ୟ। ତାପରେ ଆସିଲା ଦ୍ୱିତୀୟ ଦୃଶ୍ୟ। ଏଇ ଶତଦ୍ରୁ ନଦୀ କୂଳରେ ଆଲେକ୍ଜାଣ୍ଡାରର ସୈନ୍ୟ ଶିବିର। ଯୋଉଟା କି ଶତଦ୍ରୁ ନଦୀ ଗୋଟେ ଅଛି। ଶତଦ୍ରୁ ନଦୀ ପାଖରେ କ'ଣ ଅଛି ନା ତାଙ୍କର ଯୋଉ ଆଲେକ୍ଜାଣ୍ଡାରଙ୍କର ଯୋଉ ସୈନ୍ୟ ଅଛି, ତାଙ୍କର ଶିବିର। ମାନେ କ'ଣ? ଗୋଟେ ତମ୍ବୁ ଟାଣିକି ସେଠି ତାଙ୍କେ ଅଛନ୍ତି। ଆଲେକ୍ଜାଣ୍ଡର ନିଜ ହାତରେ ଭାରତର ଗୋଟିଏ ମାନଚିତ୍ର ଧରି ଦେଖୁଛନ୍ତି। ପାଖରେ ଠିଆ ହେଉଛନ୍ତି ତାଙ୍କର ସେନାପତି। କିଏ? ସେଲୁକାସ। ଆଲେକ୍ଜାଣ୍ଡର, ସେଲୁକାସ। ସେଲୁକାସ କହୁଛନ୍ତି, ସମ୍ରାଟ। ଆଲେକ୍ଜାଣ୍ଡର କହୁଛନ୍ତି, ଶୁଣୁଛ? ଶୁଣୁଛି, ଝେଲମ ନଦୀ କୂଳରେ ଥିବା ଗୋଟିଏ କ୍ଷୁଦ୍ର ରାଜ୍ୟର ରାଜା ପୁରୁ ଆମର ପରାକ୍ରମୀ ସୈନ୍ୟବାହିନୀକୁ ପ୍ରତିରୋଧ କରିବାର ଆୟୋଜନ କରୁଛନ୍ତି। ତାଙ୍କର ସାହସ ତ କମ ନୁହେଁ। ତୁମେ ତୁମେ ତାଙ୍କ ପାଖକୁ ଦୂତ ପଠାଇ ତାଙ୍କୁ ବାରଣ କର। ସେଲିକୋସ୍ କହୁଛନ୍ତି, ଯଥା ଆଜ୍ଞା ସମ୍ରାଟ। ଆଲେକ୍ଜାଣ୍ଡର, ହଁ ଶୁଣ, ପୁରୁ ରାଜାଙ୍କୁ ଆହୁରି ମଧ୍ୟ ଜଣାଇ ଦେବ, ତାଙ୍କର ଏକ କ୍ଷୁଦ୍ର ରାଜ୍ୟକୁ ଜୟ କରିଦେଲେ ସେ ଆମର ଅଭିଯାନ ଶେଷ ହୋଇଯିବ ତାହା ନୁହଁ। ସମଗ୍ର ଭାରତ ବର୍ଷକୁ ଜୟ କରିବା ହେଉଛି ଆମର ଅଭିପ୍ରାୟ। ଯଦି ପୁରୁ ରାଜା ମୋ ପାଖରେ ଆସି ଆତ୍ମସମର୍ପଣ କରନ୍ତି, ତେବେ ଆଉ ଅଯଥା ଯୁଦ୍ଧ ଓ ରକ୍ତପାତ ଘଟିବ ନାହିଁ। ଆଲେକ୍ଜାଣ୍ଡର କ'ଣ କହିଲେ? ତାଙ୍କୁ କହିଦେବ। କାହାକୁ ନା ପୁରୁ ରାଜାଙ୍କୁ କହିଦେବ, ଯଦି ସେ ଆସିକି କ'ଣ କରିବେ, ମୋ ପାଖରେ ଯଦି ଆତ୍ମସମର୍ପଣ କରିବେ, ତେବେ ଆଉ କୌଣସି ପ୍ରକାରେ ଯୁଦ୍ଧ ହେବ ନାହିଁ କି ରକ୍ତପାତ ହେବ ନାହିଁ। ବରଂ ଆମ ବିରୁଦ୍ଧରେ ଏ ଯୁଦ୍ଧ ଘୋଷଣା କରିବାରୁ ମୁଁ ତାଙ୍କୁ କ୍ଷମା କରିଦେବି। ସେକୁଲସ୍ ଚାଲିଗଲେ, ଏ ସେଲୁକସ୍ ଚାଲିଗଲେ। ଆଲେକ୍ଜାଣ୍ଡର ଦମ୍ଭର ସହିତ ପଚାରଣ କରିବାରୁ ମନକୁ ମନ କହିବାକୁ ଲାଗିଲେ, ମୋର ବହୁତ ଦିନର ବାସନା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ସ୍ୱର୍ଣ୍ଣପ୍ରସୂ ଭାରତ ଭୂମି ବିଷୟରେ ପିଲାଦିନରୁ କେତେ କଥା ମୁଁ ଶୁଣିଥିଲି। ଶୁଣିଥିଲି ଏ ଦେଶ ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁରେ ପରିପୂର୍ଣ୍ଣ। ଏ ଦେଶର କ'ଣ ନା ଭାରତ ଦେଶରେ କ'ଣ ନା ଘିଅ ମହୁ। କାହିଁକିନା ସେ ସମୟରେ ଭାରତ କ'ଣ ଥିଲା? ସବୁଠାରୁ ଧନୀ ରାଷ୍ଟ୍ର ଥିଲା। ତ ସେଇ ରାଷ୍ଟ୍ର ଧନୀ, ତାର ଧନ ସମ୍ପଦ ଦେଖିକିରି ଅନ୍ୟ ରାଜ୍ୟର ରାଜାମାନେ ଆସୁଥିଲେ, ଅନ୍ୟ ଦେଶର ରାଜାମାନେ ଆସୁଥିଲେ ଆମ ଦେଶକୁ ଲୁଣ୍ଠନ କରିକି ବା ଜୟ କରିକି ସେ ତାଙ୍କ ରାଜ୍ୟକୁ ସବୁ ଜିନିଷ ନେବା ପାଇଁ। ଏ ଆଜି ଏହି ମହାନ ଦେଶ ମୋର କରଗତ ହେବାକୁ ଯାଉଛି। କରଗତ କ'ଣ ମାନେ ନିଜ ହାତକୁ ଆସିବାକୁ ଯାଉଛି। ସମଗ୍ର ଭାରତକୁ ଜୟ କରି ମୁଁ ହେବି ଦିଗ୍ବିଜୟ ସମ୍ରାଟ। ହା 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 କହିକିରି ସେ ହସିଲେ। ହେଲା, ଦ୍ୱିତୀୟ ଦୃଶ୍ୟ ସରିଯାଇଛି। ବର୍ତ୍ତମାନ ଆସିଲା ତୃତୀୟ ଦୃଶ୍ୟ। ତୃତୀୟ ଦୃଶ୍ୟ କ'ଣ ଦେଖ ନା ଦରବାରରେ ଉପବେଶନ କରୁଛନ୍ତି କିଏ ନା ପୁରୁ ରାଜା। ପାଖରେ ଦଣ୍ଡାୟମାନ ହୋଇଛନ୍ତି କିଏ? ସେନାପତି। ତାଙ୍କ ଦୂରରେ ଦଣ୍ଡାୟମାନ ଆଲେକ୍ଜାଣ୍ଡରଙ୍କ ଦୂତ। ଆଲେକ୍ଜାଣ୍ଡର ପଠାଇଥିବା ଚିଠିକୁ ପୁରୁ ରାଜା ହାତରେ ଧରିଛନ୍ତି। ଦେଖ, ପୁରୁ ନା ହା ହା ହା, ଆତ୍ମସମର୍ପଣ! ଆଲେକ୍ଜାଣ୍ଡର ଏହି ପତ୍ରରେ ମତେ ଲେଖିଛନ୍ତି ଆତ୍ମସମର୍ପଣ କରିବାକୁ। କି କଣ କହୁଛି ନା ପୁରୁ ରାଜା ହସିଲେ, ହା ହା ହା, ମତେ ଆତ୍ମସମର୍ପଣ କରିବା ପାଇଁ କହୁଛି। ପୁଣି କିଏ ନା ପୁରୁ ରାଜା ଆତ୍ମସମର୍ପଣ କରିବ? ସେ ଜାଣନ୍ତି ନାହିଁ, ଏହି ମହାନ ଭାରତ ଭୂମି ହଉଛି ବେଦ ଉପନ୍ୟାସର କଣ ଦେଶ। ଏ ଦେଶ ରାମାୟଣ ମହାଭାରତର ଦେଶ। ଆଲେକ୍ଜାଣ୍ଡର ଅତିଥି ଭାବରେ ଆସିଥିଲେ ମୁଁ ତାଙ୍କୁ ସମ୍ମାନ ସହିତ ପାଛୋଟି ଆଣିଥାନ୍ତି। କିନ୍ତୁ ସେ ଆସିଛନ୍ତି ଜଣେ ଆକ୍ରମଣକାରୀ ଭାବରେ, ରାଜ୍ୟ ବିସ୍ତାର କରିବାର ଅଭିଳାଷ ନେଇ। କିଏ ଆସିଛି ନା ଆଲେକ୍ଜାଣ୍ଡର ଆସିଛନ୍ତି କଣ ନା ଭାରତକୁ ଜୟ କରିବା ପାଇଁ। ଆଉ ସେଠି କଣ କରିବା ପାଇଁ ନା ରାଜ୍ୟ ବିସ୍ତାର କରିବା ପାଇଁ ଆସିଛନ୍ତି। ଯୁଦ୍ଧ ନ କରି ତାଙ୍କ ନିକଟରେ ଆତ୍ମସମର୍ପଣ କରିବା ହେବା ଚରମ ଭୀରୁତାର ଓ କାପୁରୁଷତା। ଦେଖ, ଆଲେକ୍ଜାଣ୍ଡର କହୁଛନ୍ତି କଣ? ଫେରିଯାଅ ଦୂତ, କହିଦିଅ ତୁମ ସମ୍ରାଟକୁ, ପୁରୁ ରାଜା ଏହି ମହାନ ଦେଶର ସମ୍ମାନକୁ ଜଣେ ବିଦେଶୀ ଆକ୍ରମଣକାରୀର ପାଦ ତଳେ ଲୋଟାଇ ଦେବାକୁ ଚାହେଁ ନାହିଁ। ଯୁଦ୍ଧ ଅବଶ୍ୟ ହେବ। ପୁରୁ ରାଜା ତା ସମସ୍ତ ଶକ୍ତି ପ୍ରୟୋଗ କରି ଆକ୍ରମଣକୁ ଜବାବ ଦେବ। ଦୂତ କହୁଛି କଣ? ଦୂତ କହିଲା, ଥରେ ଚିନ୍ତା କରନ୍ତୁ ପୁରୁ ରାଜା, ମହାବୀର ଆଲେକ୍ଜାଣ୍ଡରଙ୍କ ଶକ୍ତିଶାଳୀ ସୈନ୍ୟବାହିନୀ ଆଗରେ ଆପଣ ଠିଆ ହୋଇପାରିବେ ନାହିଁ। ବରଂ ଆତ୍ମସମର୍ପଣ କରିଯିବା ବୁଦ୍ଧିମାନ କାର୍ଯ୍ୟ ହେବ। ପୁରୁ କହୁଛି, ତୁମେ ସାମାନ୍ୟ ଜଣେ ଦୂତ, ଉପଦେଶ ଦେବାର ଅଧିକାର ତୁମର ନାହିଁ। ତାପରେ ସେନାପତି ରାଗିଗଲେ। ସେନାପତି କଣ କହୁଛନ୍ତି ଦେଖ, କ୍ରୋଧରେ ଜର୍ଜରିତ ହେଇ, ମାନେ କଣ, କ୍ରୋଧ ପୁରା ନିଆଁ ହେଇଗଲେ। ନିଆଁ ହେଇ କଣ କହିଲେ ଦେଖ, ଏଇ ଦୂତର ସାହସ ତ କମ ନୁହଁ। ଆଦେଶ କରନ୍ତୁ ମହାରାଜ, ଏଇ ଦୂତକୁ ବାନ୍ଧି କାରାଗାରରେ ନିକ୍ଷେପ କରିବି। ପୁରୁ ରାଜା କଣ କହୁଛନ୍ତି ନା, ସେନାପତି, ଦୂତ କେବଳ ଜଣେ ପ୍ରତିନିଧି। ତାଙ୍କୁ ବନ୍ଦୀ କରିବା ଆମ ଦେଶର ପରମ୍ପରା ବିରୋଧୀ। ତାଙ୍କର ବାଚାଳତାକୁ ବରଂ କ୍ଷମା କରିଦିଅ। ଯାଅ, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛ। ଦୂତ କହୁଛି କଣ? ମୁଁ ତେବେ ଫେରି ଯାଉଛି। ପୁରୁ କହୁଛି, ହଁ ହଁ, ତୁମକୁ ଫେରି ଯିବାକୁ ହେବ। ତୁମ ସମ୍ରାଟକୁ ଯାଇ କହିଦିଅ, ଏଭଳି ଅପମାନଜନକ ପ୍ରସ୍ତାବ ମୁଁ ମୋ ଆମ ପକ୍ଷେ କଦାପି ଗ୍ରହଣୀୟ ନୁହେଁ। ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ। ଦୂତ ଫେରିଗଲା। ସେନାପତି ଚାଲିଗଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ। ଏକ, ଦୁଇ, ତିନି ସରିଲା। ଏବେ ଆଇଲେ କଣ ନା ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟରେ କଣ ହେଇଛି ଦେଖ ନା ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଶିବିର ଆଗରେ ଆଲେକ୍ଜାଣ୍ଡର ଓ ତାଙ୍କ ସେନାପତି ସେଲ୍ୟୁକସ୍ ଠିଆ ହୋଇ ଯୁଦ୍ଧର ଗତିବିଧି ଲକ୍ଷ୍ୟ କରୁଛନ୍ତି। ଦୂରରୁ ଯୁଦ୍ଧ କୋଳାହଳ ଶୁଣାଯାଉଛି। ଦେଖ, ତାପରେ କଣ ହେଇଛି? ଆଲେକ୍ଜାଣ୍ଡର କହୁଛନ୍ତି କଣ ନା, ଦେଖୁଛ ଦେଖୁଛ ସେଲ୍ୟୁକସ୍, ପୁରୁ ରାଜାଙ୍କର ବୃହତ ବିରୋଧ। ଗୋଟିଏ କ୍ଷୁଦ୍ର ରାଜ୍ୟର ରାଜା ହେଲେ ମଧ୍ୟ ସାହସିକତା ଓ କୌଶଳର ସହିତ ସେ କିପରି ସୈନ୍ୟ ଚାଳନା କରୁଛନ୍ତି। ଦକ୍ଷିଣ ପାର୍ଶ୍ୱରେ ଥିବା ଆମ ଘେରକୁ ଭେଦ କରି କିଭଳି ବୀରଦର୍ପ ତାଙ୍କ ସୈନ୍ୟମାନେ ମାଡ଼ି ଆସୁଛନ୍ତି। ଓହ, ଲଢୁଆ ହାତୀମାନଙ୍କ ପାଦ ତଳେ ଆମ ସୈନ୍ୟମାନେ କିପରି ଦଳି ଯାଉଛନ୍ତି। ତା ମାନେ କଣ ନା ପୁରୁ ରାଜାର ସୈନ୍ୟମାନେ ବହୁତ ବଳଶାଳୀ। ସେଲୁକାସ କହୁଛି, ତାହା ହିଁ ଦେଖୁ ସମ୍ରାଟ, ପୁରୁଙ୍କ ପାଖରେ ବୋଧେ ଆମକୁ ପରାଜୟ ସ୍ୱୀକାର କରିବାକୁ ପଡିବ। ଆଲେକ୍ଜାଣ୍ଡର ଚିତ୍କାର କଲେ, ନା ନା, ସେ କଥା ହୋଇପାରିବ ନାହିଁ। ଆମକୁ କିଛି ଗୋଟିଏ କୌଶଳ ଅବଲମ୍ବନ କରିବାକୁ ହେବ। ତାପରେ ସେଲୁକାସ କହୁଛନ୍ତି, କି କୌଶଳ ସମ୍ରାଟ? ଆଲେକ୍ଜାଣ୍ଡର କହୁଛନ୍ତି, କାଳ ବିଳମ୍ବ ନ କରି ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦିଅ, ସେମାନେ ଏଥର ଶତ୍ରୁ ପକ୍ଷର ହାତୀମାନଙ୍କ ଉପରେ ତୀର ଓ ବର୍ଚ୍ଛା ପ୍ରୟୋଗ କରନ୍ତୁ। ତାହେଲେ ହାତୀମାନେ କ୍ଷତ ବିକ୍ଷତ ହୋଇ ପଛଘୁଞ୍ଚା ଦେଇ ପଳାୟନ କରିବେ। ପଳାୟନ କରିବା ବେଳେ ନିଜ ପକ୍ଷର ସୈନ୍ୟମାନଙ୍କୁ ହିଁ ଦଳି ଚକଟି ଦେବେ। ତାହେଲେ ଭାରତୀୟ ସୈନ୍ୟମାନେ ଆଉ ଆଗେଇ ପାରିବେ ନାହିଁ। ଯୁଦ୍ଧରେ ଜୟ କରିବା ଆମମାନଙ୍କ ପକ୍ଷେ ସହଜ ହେବ। କିଏ କହୁଛି ଏ କଥା ନା ଆଲେକ୍ଜାଣ୍ଡାର କହୁଛନ୍ତି। ସେଲ୍ୟୁକସ୍ କହୁଛନ୍ତି କ'ଣ? କିନ୍ତୁ ସମ୍ରାଟ, ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ପ୍ରୟୋଗ କରିବା ଯୁଦ୍ଧ ନୀତିର ବିରୁଦ୍ଧ ଅଟେ। ତାପରେ ଆଲେକ୍ଜାଣ୍ଡାର କ'ଣ କହୁଛନ୍ତି ନା, ଆଲେକ୍ଜାଣ୍ଡାର କହୁଛନ୍ତି ଉତ୍ତେଜିତ ହୋଇ, ମାନେ ରାଗିକି କହିଲେ, ନୀତି, ନିୟମ, ଆଦର୍ଶ ଇତ୍ୟାଦି ଭାରତୀୟ ସୈନ୍ୟମାନଙ୍କୁ ସାଜେ, ଆମକୁ ନୁହେଁ। ଆମର ଲକ୍ଷ୍ୟ ଯେକୌଣସି ଉପାୟରେ, ଯେକୌଣସି ପନ୍ଥାରେ ଯୁଦ୍ଧ କଣ କରିବା ନା ଜୟ କରିବା। ତୁମେ ଯାଅ ସେନାପତି, ବିଳମ୍ବ କଲେ ଆମର ବିଜୟ ଆଶା ଧୂଳିସାତ ହୋଇଯିବ। ମୋର ଆଦେଶ କାର୍ଯ୍ୟକାରୀ କର। ସେଲ୍ୟୁକସ୍ ଦ୍ରୁତ ଗତିରେ ଚାଲିଗଲେ। ଆଲେକ୍ଜାଣ୍ଡାର ବିଚଳିତ ଭାବରେ ଶିବିର ଆଗରେ କେବଳ ପଦଚାରଣ କରିବାକୁ ଲାଗିଲେ। ଦୂରରେ ଶୁଭିଲା ଏ ଖାଲି ଶୁଭିଥାଏ, ଜୟ ମହାରାଜା ପୁରୁରାଜାଙ୍କର ଜୟ। ଆଲେକ୍ଜାଣ୍ଡାର ଦୁଇ କାନକୁ ହାତରେ ଧରି ଚାପି ଧରିଲେ। ନା ନା, ଏ ଜୟଧ୍ୱନି ମୁଁ ସହିପାରିବି ନାହିଁ। ଏହା ମୋ ପାଇଁ ଅସହ୍ୟ ହେଲା। ଏହା କଣ ମୋ ପାଇଁ ଅସହ୍ୟ। ଆମକୁ ଯେକୌଣସି ଉପାୟରେ ଜୟ କରିବାକୁ ହେବ। ଦୂରରେ କୋଳାହଳ ବଢିଗଲା। କ୍ରମେ କ୍ରମେ ପୁରୁରାଜାଙ୍କର ଜୟଧ୍ୱନି ନୀରବ ହୋଇ ଆସିଲା। ଏତିକି ବେଳେ ଫେରି ଆସିଲେ କିଏ ନା ସେଲ୍ୟୁକାସ୍। ସେଲ୍ୟୁକସ୍ ଆସିଲା। ଦେଖ, ସେ କଣ କହିଥିଏ। ସେଲ୍ୟୁକାସ୍ ଖୁସିର ସହ, ସମ୍ରାଟ, ସମ୍ରାଟ। ଆଲେକ୍ଜାଣ୍ଡାର, ସମ୍ବାଦ କଣ ସେଲ୍ୟୁକାସ୍? ସେଲ୍ୟୁକାସ୍ କହୁଛନ୍ତି, ଆପଣଙ୍କ ନିର୍ଦ୍ଦେଶ ଠିକ ଭାବରେ କାର୍ଯ୍ୟକାରୀ ହୋଇଛି। ଭାରତୀୟ ସୈନ୍ୟବାହିନୀର ହାତୀମାନଙ୍କ ଉପରେ ଅସ୍ତ୍ର ପ୍ରୟୋଗ କରିବା ଫଳରେ ସେମାନେ କ୍ଷତ ବିକ୍ଷତ ହୋଇ ପୃଷ୍ଠଭଙ୍ଗ ଦେଇ ପଳାଇ ଯାଇଛନ୍ତି। ଗଲାବେଳେ ତାଙ୍କ ନିଜ ପକ୍ଷର ସୈନ୍ୟମାନଙ୍କୁ ଦଳି ଚକଟି ଦେଇ ଯାଇଛନ୍ତି। ଯୁଦ୍ଧ କ୍ଷେତ୍ରରେ ପୁରୁରାଜା ବର୍ତ୍ତମାନ ଶକ୍ତିହୀନ ଓ ଏକାକୀ। ଆଦେଶ କଲେ ତାହାଙ୍କୁ ଆପଣ ପାଖରେ ଆଣି ହାଜର କରିବୁ। ଆଲେକ୍ଜାଣ୍ଡାର କହୁଛନ୍ତି, ସାବାସ, ସାବାସ ସେନାପତି, ଆମର ତେବେ ଜୟ ହୋଇଛି। ତୁମେ ଏବେ ଯାଅ, ପୁରୁଙ୍କୁ ମୋ ସମ୍ମୁଖକୁ ନେଇ ଆସ। ସେନାପତି ଚାଲି ଯାଉଥିଲେ। ହଁ ଶୁଣ, ପୁରୁରାଜାଙ୍କୁ ବନ୍ଦୀ କରି ଆଣିବ ନାହିଁ। ପରାଜିତ ହେଲେ ମଧ୍ୟ ସେ ଜଣେ ଦେଶପ୍ରେମୀ ବୀର। ତାଙ୍କୁ ସମ୍ମାନ ସହିତ ଶିବିରକୁ ନେଇ ଆସ। ସେନାପତି ଚାଲିଗଲେ। ନା, ଶିବିର ମଧ୍ୟରେ ଗୋଟିଏ ଆସନ ଉପରେ ବସିଛନ୍ତି କିଏ ନା ଆଲେକ୍ଜାଣ୍ଡର। ତାଙ୍କ ଦୁଇ ପାଖରେ ଠିଆ ହେଇଛନ୍ତି ଦୁଇ ଜଣ ପ୍ରହରୀ। ଏହି ସମୟରେ ସେଲୁକା ସାଙ୍ଗରେ ପ୍ରବେଶ କଲେ ପୁରୁରାଜା। ଦେଖ, ଆଲେକ୍ଜାଣ୍ଡର କହୁଛନ୍ତି କଣ? ଆଲେକ୍ଜାଣ୍ଡର, ପୁରୁରାଜ, ଯୁଦ୍ଧ ପୂର୍ବରୁ ଆତ୍ମସମର୍ପଣ କରିବା ପାଇଁ ମୁଁ ଦୂତ ହାତରେ ଖବର ପଠାଇଥିଲି। ଆପଣ ମୋ ପ୍ରସ୍ତାବକୁ ଗ୍ରହଣ ନ କରି ଦୂତକୁ ଫେରାଇ ଦେଇଥିଲେ। ଆଜି କିନ୍ତୁ ଆପଣ ପରାଜିତ, ମୋ ନିକଟରେ କଣ ନା ବନ୍ଦୀ। ପୁରୁ କହୁଛନ୍ତି, ପରାଜୟକୁ ମୁଁ ସ୍ୱୀକାର କରୁଛି। ଆଲେକ୍ଜାଣ୍ଡାର, ଏବେ କୁହନ୍ତୁ, ମୋ ଠାରୁ ଆପଣ କି ପ୍ରକାର ବ୍ୟବହାର ଆଶା କରୁଛନ୍ତି? ପୁରୁଦ୍ଧ କଣ କହୁଛନ୍ତି? ମୁଁ ପରାଜିତ ହେଲେ ମଧ୍ୟ ଗୋଟିଏ ସ୍ୱାଧୀନ ରାଜ୍ୟର ନରପତି। ତେଣୁ ମୁଁ ଚାହେଁ ରାଜୋଚିତ ବ୍ୟବହାର। ରାଜୋଚିତ ବ୍ୟବହାର କଣ ଦେଖ। ଆଲେକ୍ଜାଣ୍ଡାର, ଅର୍ଥାତ୍? ପୁରୁ କହୁଛି, ଜଣେ ରାଜା ଆଉ ଜଣେ ରାଜାର ପ୍ରତି ଯେଉଁ ପ୍ରକାର ବ୍ୟବହାର ପ୍ରଦର୍ଶନ କରିବା ଉଚିତ, ମୁଁ ଆପଣଙ୍କ ଠାରୁ ସେଇଭଳି ବ୍ୟବହାର ଆଶା କରେ। ଆଲେକ୍ଜାଣ୍ଡାର ନିଜ ଆସନରୁ ଉଠି ପଡ଼ିଲେ। ସେ କଣ ଯୋଉଠି ବସିଥିଲେ, ସେ କଣ ସେଠି ଉଠି ପଡ଼ିଲେ। ଧନ୍ୟ, ଧନ୍ୟ ପୁରୁରାଜ, ଆପଣ ପ୍ରକୃତରେ ହେଉଛନ୍ତି ଭାରତ ମାଟିର ବୀର ସନ୍ତାନ। ଆଜି ମୁଁ ଅନୁଭବ କରୁଛି ଯେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳ ଭାରତ ବର୍ଷ ପ୍ରକୃତରେ ବୀରମାନଙ୍କର ଲୀଳାଭୂମି। ପରାଜିତ ହେଲେ ମଧ୍ୟ ଆପଣ ମନୋବଳ ଦୃଢ ରହିଛି। ଆପଣ ଆଜିଠାରୁ ହେଲେ ମୋର ବନ୍ଧୁ। ଏହାପରେ ସେଲ୍ୟୁକସ୍ ଆଡ଼କୁ ଚାହିଁକି ସେଲ୍ୟୁକସ୍ କହିଲେ, ସେଲ୍ୟୁକସ୍ ସେ କହିଲା, ସେଲ୍ୟୁକସ୍ କହିଲା, ସମ୍ରାଟ। ଦେଖ, ଆଲେକ୍ଜାଣ୍ଡାର କହିଲେ, ମୋର ବନ୍ଧୁ ପୁରୁଙ୍କ ତାଙ୍କ ରାଜ୍ୟ ଫେରାଇ ଦିଅ। ସମ୍ମାନ ସହିତ ତାଙ୍କୁ ନେଇ ତାଙ୍କ ଶିବିରରେ ପହଞ୍ଚାଇ ଦିଅ। ପୁରୁ କହିଲେ, ମହାବୀର ଆଲେକ୍ଜାଣ୍ଡାର କଣ ମୋ ପ୍ରତି ଦୟା କରୁଛନ୍ତି? ଆଲେକ୍ଜାଣ୍ଡାର କହୁଛନ୍ତି, ନା ନା ପୁରୁ ରାଜା, ଆପଣ ସେଇଭଳି ଭାବନ୍ତୁ ନାହିଁ। ମତେ ଆଉ ଲଜ୍ଜା ଦିଅନ୍ତୁ ନାହିଁ। ମୁଁ ମୋର ଗର୍ବ ଅହଙ୍କାର ଉତ୍ତର ପାଇସାରିଛି। ଦେଖ, ସେଲିକସ୍ କହୁଛି, ଏ କଣ କହୁଛନ୍ତି ସମ୍ରାଟ? ସମଗ୍ର ହିନ୍ଦୁସ୍ତାନ ଉପରେ ଜୟ ପତାକା ଉଡ଼ାଇବା ଯେ ଆମର ଇଚ୍ଛା। ତାପରେ ଆଲେକ୍ଜାଣ୍ଡାର କଣ କହୁଛନ୍ତି ନା, ସେ ଇଚ୍ଛାକୁ ପରିତ୍ୟାଗ କରି କର ସେନାପତି। ଏଇ ବୀରଭୂମିରେ ଆଉ ପାଦେ ହେଲେ ଅଗ୍ରସର ହେବା ଆମ ପକ୍ଷେ ଉଚିତ ହେବ ନାହିଁ। ଆମେ ଏବେ ଫେରିଯିବା ଆମ ଦେଶକୁ। ଯାଆନ୍ତୁ ବନ୍ଧୁ ପୁରୁରାଜ, ଆପଣ ନିଜର ଏହି ବୀରତ୍ୱ, ସାହସିକତା ଓ ଦେଶଭକ୍ତି ପାଇଁ କାଳେ କାଳେ ସ୍ମରଣୀୟ ହୋଇ ରହିବେ। ଆପଣ ନିକଟରେ ମୁଁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ଏହାପରେ ମଞ୍ଚ ଅନ୍ଧକାର ହେଇଗଲା।